ବିନା ତେଲରେ ସୁଆଦିଆ ତରକାରୀ ବନେଇବା କ'ଣ ସମ୍ଭବ? କାହିଁକି ସମ୍ଭବ ନୁହେଁ? ବିନା ତେଲରେ ତରକାରୀ ଟେଷ୍ଟି ବି ହେବ, ହେଲ୍ଦି ବି ହେବ। କାରଣ ଅତ୍ୟଧିକ ତେଲ ଶରୀର ପାଇଁ କ୍ଷତିକାରକ। ଆମେ ଯଦି ବିନା ତେଲରେ ତରକାରୀ କରି ଖାଇପାରିବା ଆଉ ସ୍ୱାଦ ବି ନେଇପାରିବା, ତାହେଲେ ବହୁତ ଭଲ କଥା। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ବିନା ତେଲରେ ମୁଁ ଏମିତି ଏକ ଟେଷ୍ଟି ଆଉ ହେଲ୍ଦି ଆଇଟମ୍ ନେଇକି ଆସିଛି। ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ, ଯେମିତିକି ମୋତେ ପୁଣି ନୂଆ ନୂଆ ଭିଡ଼ିଓ କରିବାକୁ ପ୍ରେରଣା ମିଳିବ। ଯେହେତୁ ମୁଁ ୱିଦାଉଟ୍ ଅଏଲ୍ରେ ରେସିପିଟି କରୁଛି, ସେଥିପାଇଁ ମୁଁ ଗୋଟେ ବୁନ୍ଦା ତେଲର ବି ବ୍ୟବହାର କରିନି। ଏଇଠି ମୁଁ ପିଆଜ, ରସୁଣ, ଅଦା, ଟମାଟୋକୁ ଅଳ୍ପ ଟିକେ ଭାଜିଲା ପରେ ଅଳ୍ପ ପାଣି ଦେଇ ତାକୁ ଟିକେ ବମ୍ଫେଇଲା ପରେ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ଏଇଠି ଗୋଟିଏ ଗିନାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୁଣ୍ଡ ସବଜି ମସଲା ସବୁକୁ ଯଥୋଚିତ ପରିମାଣରେ ନେଇ ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟିଏ ପେଷ୍ଟ କରି ରଖିନେବା। ଆଗରୁ ବମ୍ଫେଇକି ରଖିଥିବା ପିଆଜ, ରସୁଣ, ଅଦା, ଟମାଟୋ ଏବେ ଥଣ୍ଡା ହେଇଯାଇଛି। ଏବେ ତାକୁ ଗ୍ରାଇଣ୍ଡରରେ ଦେଇଦେବା। ଦୁଇଟି ଶୁଖିଲା ଲଙ୍କା ଆଉ କିଛି କାଜୁ ନେଇ ଗୋଟେ ଫାଇନ୍ ପେଷ୍ଟ ବନେଇବା। ଏଇଠି ଇଣ୍ଡକ୍ସନରେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ଗୋଟେ ଚାମଚ ଜିରା ପକାଇ ଦେଇଛି। ଜିରା ଫୁଟିଗଲେ ସେଥିରେ ଏବେ ପକାଇଦେବା ଗାଜର, ଟିକେ ଗୋଳେଇ ନେବା। ତାପରେ ପକାଇବା କ୍ୟାପ୍ସିକମ୍, ତାକୁ ଟିକେ ଗୋଳେଇ ନେବା। ଏବେ ପକାଇଦେବା ଛୋଟ ଛୋଟ କଟା ହେଇଥିବା ବିନ୍ସ, ତାକୁ ବି ଗୋଳେଇ ନେବା। ଏବେ ପକାଇଦେବା ଛୋଟ ଛୋଟ କଟା ହେଇଥିବା ଆଳୁ। ଯେହେତୁ ଆମେ ତେଲର ବ୍ୟବହାର ଏଠି କରୁନାହାନ୍ତି, ତେଣୁ କରିକି ଆମକୁ ବାର ବାର ଗୋଳେଇବାକୁ ପଡ଼ିବ, ନହେଲେ ପରିବା ତଳେ ଲାଗିଯିବ। ଏବେ ପକାଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ପୁଣି ଗୋଳେଇବା। ଏବେ ସାମାନ୍ୟ ପାଣି ସେଥିରେ ଦେଇଦେବା। ଏବେ କଭର କରିକି 5 ମିନିଟ୍ କୁକ୍ କରିବା। ଏଇଠି ଆମର 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପରିବା ପୁରା ନରମ ହେଇଗଲାଣି। 50% ଆମର ଏଇଠି ପରିବା ସିଝିଗଲାଣି, ବାକି 50% ପୁଣି ଆମେ ମସଲା ସହିତ କୁକ୍ କରିବା। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ରଖିବା। ସେଇ କଡ଼େଇରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ତାକୁ ଦେଇଦେବା। ତାପରେ ଅଳ୍ପ ଟିକେ ଲୁଣ ଦେଇଦେବା। ଗୁଣ୍ଡ ମସଲାକୁ ଯେଉଁ ଆମେ ସବୁ ଗୋଳେଇକି ରଖିଥିଲେ, ତାକୁ ମଧ୍ୟ ସେଥିରେ ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ତାକୁ ଏମିତି ଆମେ ଗୋଳେଇବା। କିଛି ସମୟ ଗୋଳେଇଲା ପରେ ଦେଖିବେ, ଏମିତିକା ଗୋଟେ କନସିଷ୍ଟେନ୍ସି ଆସିଯିବ। ଏବେ ଜାଣିବେ ମସଲା ଆମର ସିଝି ଯାଇଛି। ତାପରେ ଆମେ ସେଥିରେ ଅଧା ସିଝା ହେଇଥିବା ଏଇ ପରିବାକୁ ପକାଇବା ଆଉ ଗୋଳେଇବା। ଏବେ ଦେଇଦେବା ଅଧ କପ୍ ପାଣି ଆଉ ପରିବାକୁ ସିଝିବାକୁ ଛାଡ଼ିଦେବା। ଏଇଠି ଆମର ପରିବା ଭଲ ଭାବରେ ସିଝି ଯାଇଛି। ଏବେ ଦେଇଦେବା ଅଧ ଚାମଚ ଗରମ ମସଲା। ତାପରେ ଦେଇଦେବା ଚୁନ ଚୁନ କଟା ହେଇଥିବା ଧନିଆ ପତ୍ର, ତାକୁ ଟିକେ ଗୋଳେଇ ନେବା। ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ୱିଦାଉଟ୍ ଅଏଲ୍ ବାଲା healthy and super tasty veg କରି। ସପ୍ତାହରେ ଥରେ ଦୁଇଥର ଏଇଭଳି ତରକାରୀ ବନେଇକି ଖାଆନ୍ତୁ ଏବଂ ହେଲ୍ଦି ରୁହନ୍ତୁ। କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କୁହନ୍ତୁ।